ना रे ना रे ना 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 रे ना ना रे ना। ଆରେ ଏ ବେଗ୍ କାର? ମୋର ତ ନୁହଁ। ଦେଖିବା ଏ ବେଗ୍ ଟଙ୍କା କାର ହେଇଥିବ। ମୋ ଅଟୋରେ ତ ଲାଷ୍ଟ ବୋଧେ ସେ ମଉସା ବସିଥିଲେ, ତାଙ୍କର ବୋଧେ ହେଇଥାଇପାରେ। ନାଇଁ ନାଇଁ, ମୁଁ ଯାଉଛି ଫେରେଇ ଆସେ, ତାଙ୍କର ଦରକାର ଥିବ। ମଉସା, ଭୁଲରେ ତମେ ଅଟୋରେ ବେଗଟା ଛାଡ଼ିଦେଇ ପଳେଇ ଆସିଥିଲ। ହେଲେ କାନ୍ଦୁଛ କଣ ପାଇଁ? କଣ ହେଇଛି ମଉସା କହୁନାହାନ୍ତି? ମୋ ଝିଅର ବାହାଘର ଥିଲା, ମୁଁ ଯାଇଥିଲି ବ୍ୟାଙ୍କରୁ ଟଙ୍କା ଆଣିବା ପାଇଁ। ବାଟରେ କୋଉଠି ହଜିଗଲା। ମୁଁ ଆସି ତାଙ୍କୁ କହିବାରୁ ସିଏ ମତେ ପଇସା ନ ଦେଇ ପାରିବ, ଝିଅ ବାହାଘର କାହିଁ କରୁଛୁ? ଘରେ ଝିଅଟାକୁ ରଖିଦେଲାନି। ଏ ପୁଅ ଚାଲ ଉଠ, ଆମେ ଯିବା ଚାଲ। ଏ ବାହାଘର ଆଉ ହେଇପାରିବନି, ଚାଲ ଯିବା। ନାଇଁ ସମୁଦି, ମୁଁ ତମ ଗୋଡ଼ ଧରୁଛି, ଜମାରୁ ବାହାଘରର ପୁଅକୁ ଉଠାନ୍ତୁନି, ମୋ ଝିଅଟା ମଙ୍ଗୁଳା ହେଇ ରହିଯିବ। ସେ ଡ୍ରାମା ମୋ ଆଗରେ ଦେଖାଅନି। ତମେ ପଇସା ଆଣ, ତାପରେ ଯାଇକି ମୋ ପୁଅ ବେଦିରେ ବସିବ। ତାଙ୍କ ଗୋଡ଼ ହାତ ଧରି ଏମିତି କେତେ କାକୁତି ମିନତି ହେଲେ କେହି ଜମାରୁ ଶୁଣିଲେନି। ଲାଷ୍ଟକୁ ଉଠିକି ପଳେଇଗଲେ। ମୋ ଝିଅଟା ମଙ୍ଗୁଳା ହେଇକି ଘରେ ଅଛି। କଣ କରିବି ଆଉ ଏ ଟଙ୍କା ପଇସା?